ଭାଇ ଆଜି କ'ଣ ଖୋଇବ? ଘଟନା ଯିବ ତା ପ୍ୟାକେଜଟା କେତେ ଆସିଥିବ? 300 টাকা। ଆଚ୍ଛା ହଉ, ସେଇଟା ନରିକି ଆସ ମୋତେ। ନମସ୍କାର, ଜସ୍ଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପୁଣି ଆସିଛୁ ଆଉ ଥରେ ଗୋଟେ ବାଲେଶ୍ୱରର ଖାଦ୍ୟକୁ ଟେଷ୍ଟ କରିବା ପାଇଁ ଆମେ ଆସୁଛୁ ଶେରଗଡ଼ରେ। ଆସନ୍ତୁ ଦେଖିବା ଆଜି କ'ଣ ଟେଷ୍ଟ କରୁଛୁ। ଆଜି ଆମେ ସ୍ପେଶାଲ ଜିନିଷ ଟେଷ୍ଟ କରିବୁ। ଚାଲନ୍ତୁ ପଚାରିବା ସେ ଆମକୁ କ'ଣ ଦେବ। ଭାଇ ଆଜି କ'ଣ ଖୋଇବ? ମଟନ ଆଜି ଭଲ ଭଜା। ଆଚ୍ଛା ପ୍ୟାକେଜଟା କେତେ ଆସିଥିବ? 300 টাকা। ଆଚ୍ଛା ହଉ, ସେଇଟା ଧରିକି ଆସ ମୋତେ। କହିଲେ ଭାତ ମଟନ ଆଉ କ'ଣ ଯେଉଁ ଅଛି ଚିକେନ୍ ଆଉ ଇଏ କରିକି ସେଇଟା କରିକି ଦିଅ ଟିକେ, ହେଲା। ପ୍ଲେଟ୍ ଆସିଗଲା। ଏଇଟା ମଟନ, ଏଇଟା ସବୁ ସବୁ ଟିକେ ଟିକେ ଅଛି ଚୋଖା ହେରିକା ଜିନିଷ ସବୁ ଆସିଯାଇଛି। ଚାଲନ୍ତୁ ଆରମ୍ଭ କରିବା। ଆଜି ଆମର ମଟନ ଭାଇ, ଆମର ଭଲ ମଟନ ଯେତେ ଦେଇଛନ୍ତି ପୁରା କଷା। ବହୁତ ସାରା ହେଇଅଛି, ବହୁତ ଅଛି ଆଉ ଭାରି ଟେଷ୍ଟି। ମୁଁ ଖଣ୍ଡେ ଖାଇଲି ଏଇଠି ନା ତା କଲିଜାଟା, କ୍ୱାଲିଟି ବି ବଢ଼ିଆ ଅଛି। ମଜା ଟିକେ ଦେଖିବା, ଏଇଟା କେମିତି ବନା ହେଇଛି କହିବା? କେଉଁ କେଉଁ ସ୍ପେଶିଆଲ ମସଲା କିଛି ପଡ଼ିଛି ଏକ୍ସଟ୍ରା ନା ଯେମିତି ନର୍ମାଲି ବନାଯାଏ ସେମିତି ବନା ହେଇଛି? ନର୍ମାଲି ବନାଯାଇଛି। ବନା ହେଇଛି ଘଣ୍ଟେ ଟିକେ ଖାଇବା। ହାତରେ ହିଁ ଦେଖନ୍ତୁ ଛିଣ୍ଡି ଯାଉଛି, ହାତରେ ଛିଣ୍ଡି ଯାଉଛି ମାନେ ସେ ଟାଇପ୍ର ରନ୍ଧା ହେଇଛି। ବଢ଼ିଆ ଭଲ ଟିଷ୍ଟ ହେଇଛି, ସିଝି ଯାଇଛି ଭଲ ବି। ଟିକେ ଦହି ସାଙ୍ଗରେ ଗୋଳେଇ ଖାଇବା। ଆହୁରି ଅଛି ବହୁତ, ସରିନି ଦହି ସାଙ୍ଗରେ ତ ଆହୁରି ତାର ମଜା। ଟେଷ୍ଟି ଲାଗିଲା, ଆଉ ଟିକେ ଭାତ ମଗେଇଲି। ବହୁତ ଟେଷ୍ଟି,
ଭାଇ ଆମର କାମ ତାଙ୍କର ଛାଡ଼ିକି ଆମର ସୁଟିଂ କରୁଛନ୍ତି। ଗୁରୁବାର ଶନିବାର ମଙ୍ଗଳବାର ଏସବୁ ବାରଟା ମୁଁ ଖାଇନି। ଆଉ ଜିନିଷଟା କିନ୍ତୁ ବହୁତ ଭଲ ଏମିତି କଲେ ବି ସେଇ ହେଇଯାଉଛି। ତାମାନେ କେତେ ଭଲ ଭାବରେ ସିଝିଛି ଜିନିଷଟା, ଏବେ ଟିକେ ମସଲା ମିଶାଇ ଦେବା। ଭଜା ଇଏ ଦେଶା ଗୋଟେ କମ୍ପ୍ଲିମେଣ୍ଟାରୀ ରହିଛି, ଓଭରଅଲ୍ ମିଲ୍ସଟା ବହୁତ ବଢ଼ିଆ ରହିଛି, ମୋତେ ତ ସ୍ୱାଦିଆ ଲାଗୁଛି। ଆପଣମାନେ ମଧ୍ୟ ଟେଷ୍ଟ କରିପାରିବେ। ବାଲେଶ୍ୱର ସେକ୍ଟରରେ ଯେଉଁ ଖାଇବା ପିଇବା ଆମର ଚାଲିଛି, ତା ଦେହରେ ମୋତେ ଲାଗୁଛି ନମ୍ବର ୱାନ୍ ରହିବ ଅଣ୍ଡା କଷାଟା, ନମ୍ବର ଟୁରେ ଏଇଟା ରହିବ। ଦିନେ ଅଣ୍ଡା କଷା କହିଥିଲେ, ଅଣ୍ଡା କଷାର ଟେଷ୍ଟଟା କିନ୍ତୁ ଜବରଦସ୍ତ ଥିଲା। ଭାତ ଦହି ଟିକେ ଗୋଳାଇ ଦେଲି, ମଟନ ଷ୍ଟେଜ ଥିଲା, ସବୁ ଜିନିଷ ମୁଁ ଖାଇଦେଲି, ଖାଇକି ସଫା। ଆଉ ଆଉ ଟିକେ ରହିଲା ଛାଡ଼ିଦେବି, ରିଭ୍ୟୁ 10 out of 8 ମୁଁ ଦେବି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ, ସେତେବେଳେ ଡାଟା ପାଇବେ। ନମସ୍କାର।